ଗାଁ ଭିତରେ ବୁଲୁ ବୁଲୁ ଆମେ ପହଞ୍ଚି ସାରିଛି ଜଣଙ୍କ ଘରେ, ଆଉ ଦେଖୁଥିବେ କେମିତି ଚିତ୍ର ରହିଛି ଗାଁର। ସବୁବେଳେ ଗାଁର ଚିତ୍ର ହିଁ ମନଲୋଭା ରହିଥାଏ, ଯେତେ କଂକ୍ରିଟ୍ ସହରରେ ରୁହନ୍ତୁ ଯାହା ରୁହନ୍ତୁ, କିନ୍ତୁ ଗାଁର ଚିତ୍ର ସବୁଠୁ ବଢ଼ିଆ ରହିଥାଏ। ଦିଦି କ'ଣ ରୋଷେଇ ଚାଲିଛି ନା କ'ଣ? ସ୍କୁଲ ଯାଇଥିଲ? ସ୍କୁଲରେ କ'ଣ କାମ କରୁଛ? ମାନେ ନିଆଁ ପାଇଁ କ'ଣ ଅପେକ୍ଷା କରିଛ ନା ଲଗେଇବ ବି? ନା, ଗାଁ ଲୋକ ଟିକେ ଆଣିକି ରୋଷେଇ କର। ଆମେ ପାଣି କଥା ଶୁଣିଥିଲୁ, ପାଣି ମିଳୁନି ବୋଲି, କିନ୍ତୁ ନିଆଁ ବି ମିଳୁନି, ମାନେ ଅଗ୍ନିର ବି ଅଭାବ ଏଠି। ତମେ ଯୋଉ କହିଲ ମୁଁ ସ୍କୁଲକୁ ଯାଉଛି, ମାନେ ସ୍କୁଲରେ କ'ଣ କାମ କର ନା? ତେଲ ଲୁଣ ଖର୍ଚ୍ଚ ହବ, ଗୋଟେ କାମରେ ଲାଗିବନି। ଟାଇମରେ ମୁଁ ହଉଛି ଏକାଥରେ 5 ମାସରେ 6 ମାସରେ ଏକାଥରେ 1000 ଟଙ୍କାରେ କଣ ଚଳି ଯାଉଛ? ନା, ଚଳି ହଉନି, ମୁଁ ଭତ୍ତା ପାଉଛି 500 ଟଙ୍କା। ପୁଣି ଭତ୍ତା ପାଉଛ? କୋଉ ଭତ୍ତା ପାଉଛ? ବାହାରକୁ ଯୋଉମାନେ ଯାଇଛନ୍ତି ସେମାନେ କଣ କରନ୍ତି? କାମ କରନ୍ତି, କମ୍ପାନୀ କାମରେ ଯାଇଛନ୍ତି। କେତେ କ'ଣ ମାନେ ସେଠୁ ସେମାନେ ପଇସା ପଠାନ୍ତି ନା କ'ଣ? ହଁ, ପଠାନ୍ତି, ତାଙ୍କର ଦରମା ରଖିକି ସେମାନେ ଖାଇକି ପଠାନ୍ତି। ପତ୍ର ତୋଳିକି ତାକୁ ଶୁଖେଇକି ଆମେ ଆସିଲା ବେଳେ ବି ଦେଖୁଥିଲୁ ବହୁତ ଲୋକ ପତ୍ର ତୋଳୁଥିଲେ। ଆଉ ଜଙ୍ଗଲୀ ଜାତ ଫଳ କଣ କଣ ମିଳେ? ବଡ କିଛି ଫଳ ମିଳିପାରିନି ନା, ଏଇଖିଣା ସେଇ ଫୁଲ ଫୁଲ ଦୁନିଆ ରକମ ଫୁଲ ଫୁଟିଥିବ ବଣର, କୋଉଠି ଫୁଟୁକୁଡ଼ି, କୋଉଠି ଆଉ ଅଶୋକ ଫୁଲ, କାଇ, ଆମେ ଏଇଗୁଡା ଆଣି ଆଣି ଖାଉ। କାଇ? ହଁ, କୋଉ କାଇ? ପତୁଆ ପତୁଆ ବାନ୍ଧିଥିବ ଗଛର ସେଇ ସେ କାଇ। ହଁ, କଣ କର ସେଗୁଡା? ଖରାଦିନରେ ଝାଡ଼ିକି ତାର ଭାତ ଥିବ, ଅଣ୍ଡା ବନେଇକି, କାଇ ଅଣ୍ଡା ବନେଇକି ଭାତ ରକମ ହେଇଥିବ, ସେଗୁଡ଼ା ଟିକେ ଆଣିକି ଭାଜିକି ଯେଉଁ ତରକାରୀ ନ ପାଇମୁ, ଅସୁବିଧା ସୁବିଧାର ତରକାରୀ ଯଦି ନ ପାଇମୁ ସେଇଟା କାଇ ଭଜା, ଯେଉଁଟା କାଇଟା ଭଜା ଆଣିକି ଭାଜିକି ଖାଇବୁ। ଏଇ ସମୟରେ କ'ଣ ଅଁଳା ହୁଏ? ହଁ ହଁ, ଅଁଳା ଫଳ ହେଇଛି ଆମ ବାଡ଼ିରେ ହେଇଥିଲା, ଦୁଇଟା ଖାଇବ କି ଦିଦି? ଅଁଳା? ହଁ, କଷା ଲାଗିବନି ତ? ନା, ଖଟା ଖଟା ଲାଗିବ, ଲୁଣ ସହିତ ଖାଇବା। ଆଣୁ ମୁଁ ଦୁଇଟା ଆସିବା। ଏଠି ଗୋଟେ କଥା ଆସୁଛି କି ଏ ଗାଁର ଲୋକେ ଆଜି ବି ହାଟକୁ ଯାଇପାରନ୍ତିନି ପ୍ରତ୍ୟେକ ଦିନ, ପରିବା ହଉ କି ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରହିଛି କି ସାମଗ୍ରୀ ରହିଛି କି ଖାଇବା ଜିନିଷ ରହିଛି, ସେମାନେ ପ୍ରତ୍ୟେକ ଦିନ ହାଟକୁ ଯାଇକି ଆଣିପାରନ୍ତିନି, ଆଉ ସେତିକି ସମ୍ବଳ ବି ସେମାନଙ୍କ ପାଖରେ ନାହିଁ। ତେଣୁକରି ସେମାନେ ଅଧିକ ଭରସା କରନ୍ତି ଜଙ୍ଗଲ ଉପରେ, ଆଉ ଜଙ୍ଗଲୀ ଜାତୀୟ ଖାଦ୍ୟ ପଦାର୍ଥ ଆଉ ଯେଉଁ ରହିଛି, ଯେଉଁ ଫଳମୂଳ ରହିଛି, ତାକୁ ନେଇକି ସେମାନେ ନିଜର ଭୋକ ମେଣ୍ଟେଇଥାନ୍ତି। ଟିକେ କଷା କଷା ଅଛି? ହଁ, କଷା କଷା ଟିକେ ବଢ଼ ନା, ଏତିକି ବଡ଼ ବଡ଼ କୋଇଟା ହବ, ଆଉ ଟିକେ ବଡ଼ ବଡ଼ ହେଲେ ଟିକେ ଖଟା ଖଟା ଲାଗିବ, ମିଠା ମିଠା ଲାଗିବ, ଟିକେ ବଡ଼ ବଡ଼ ହୁଏ। ସବୁ ସୁବିଧା ଅଛି ନା? କିଛି ସୁବିଧା ନୁହେଁ, ପାଣି ସୁବିଧା ନୁହେଁ କି ଆଜି ଆମେ ଯାହା ଖାଇବା ଜିନିଷ ମଥାରେ ମୁଣ୍ଡେଇକି ଦୁଇଟା ଆଣିବା, ବ୍ୟାଗରେ କି ବସ୍ତାରେ ମୁଣ୍ଡେଇକି ଆଣିଲେ ଘର ପାଖରେ ଚଳିବା, 150 ଟଙ୍କା ଆଣିନେ, 150ରୁ ଯାହା ଆସୁଛି। ତମେ ଯେଉଁ ବାଟରେ ଆସିଲ ଏଇ ବାଟରେ ସବୁ ଆସୁଛି। ଅନେକ ଲୋକଙ୍କ ଘରେ କବାଟ ନାହିଁ, ମାନେ କ'ଣ କବାଟଟା କ'ଣ ପାଇଁ ନାହିଁ? ଜଙ୍ଗଲ ଆମର ବହୁତ ଜଙ୍ଗଲ ଯାଏ, କିନ୍ତୁ ଗଛ କାଟ କାହାର ଦେଉନାହାନ୍ତି। ଯଦି ଗଛ ଗୋଟେ ଶାଗୁଣ ଗଛ ଆମେ ପଟା ଭିତରେ ନ କାଟିମୁ, ସେଟା ବି ଆସିକି ଜବତ କରୁଛନ୍ତି ଗାର୍ଡ ଫରେଷ୍ଟ। କବାଟ କାଟେ, ଗଛ କାଟେ ଦେଉନାହାନ୍ତି, କବାଟ ଲଗେଇଟେ ଦେଉନାହାନ୍ତି। ଆଉ ଯେବେ ପଇସା ପତ୍ର ହବ ଖର୍ଦି କରିକି ଆଣିକି ଲଗେଇବୁ। ଆଉ ଏ ଦେଖୁଥିଲେ ମାଉସୀଙ୍କ କଥା ଶୁଣୁଥିଲେ କି ଯେଉଁ ବି ରାସ୍ତା ରହିଛି ସେଇ ରାସ୍ତାରେ ପ୍ରତ୍ୟେକ ଦିନ ସେମାନେ ଯିବା ଆସିବା କରନ୍ତି, ଆଉ ଯେତେବେଳେ ସମ୍ଭବ ହେଇପାରେନି ଗାଁ ଭିତରେ ଏମିତି ଭୋକ ଉପାସରେ ଲୋକେ ଜୀବନ କାଟନ୍ତି,
ଜଙ୍ଗଲରୁ ଯଦି କିଛି ଫଳମୂଳ ଆସୁଛି ତ ତାକୁ ଖାଇକି ନିଜର ଭୋକ ମେଣ୍ଟାନ୍ତି।